Hi, this is Prajwalita. ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଷ୍ଟୋରି ଶୁଣାଇବାକୁ ଚାହୁଁଛି, ଯାହାକି କେବେ ନା କେବେ ଆମ ସମସ୍ତଙ୍କ ମନ ଭିତରେ ଚାଲିଥାଏ, ଦିନ ଆଉ ରାତି ମଧ୍ୟରେ ଥିବା ଏକ ଅନ୍ତରଙ୍ଗ ଦ୍ୱନ୍ଦ୍ୱ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଷ୍ଟୋରିଟା ଶୁଣେଇବି। ଗୋଟେ ସୁନ୍ଦର ଭାବନାକୁ ମୁଁ ପ୍ରକାଶ କରିଛି ଗୋଟେ ଛୋଟ କବିତା ମାଧ୍ୟମରେ। ତେବେ ଚାଲନ୍ତୁ ଶୁଣିବା। ସେ ଜଣେ ପ୍ରେମିକ। ସେ ପ୍ରେମରେ ଜଳେ। କାହା ପାଇଁ ଜାଣ? ସେଇ ଜହ୍ନ ପାଇଁ। ସେ ଜହ୍ନକୁ ବହୁତ ଭଲ ପାଏ, କିନ୍ତୁ କେବେ ଛୁଇଁ ପାରେନି। ହେଲେ ସେ ଆକାଶର ଗୋଟିଏ କୋଣରେ ତାକୁ ଅପେକ୍ଷା କରେ ସଞ୍ଜ ଆସିବା ଯାଏଁ। ଚାନ୍ଦ ଆସିଲେ ତାକୁ ଯିବାକୁ ପଡ଼େ, କିନ୍ତୁ ଯିବା ପୂର୍ବରୁ ସେ ଚନ୍ଦ୍ରମାର ପଥକୁ ଆଲୋକିତ କରିଦେଇଯାଏ, ଯେପରି ସେ କହିଦେଇଯାଏ, "ତୁ ଆସିବା ଆଗରୁ ମୁଁ ଏଇଠି ଥିଲି।" ସେ କିନ୍ତୁ ଈର୍ଷା କରେ। କାହାକୁ ଜାଣିଛନ୍ତି? ସେଇ ରାତ୍ରିକୁ। ସେ ବହୁତ ଜଳେ ଯେତେବେଳେ ଲୋକେ କୁହନ୍ତି ଚନ୍ଦ୍ର ସବୁବେଳେ ରାତ୍ରିର। ଆଉ ଶେଷରେ ରାତିକୁ ମଧ୍ୟ ଚନ୍ଦ୍ର ନିଜର କରେନିଏ। ଆଉ ସେଇ ଈର୍ଷା କରୁଥିବା ପ୍ରେମିକଟି କିଏ ଜାଣିଛନ୍ତି? ସେ ହେଉଛି ସୂର୍ଯ୍ୟ। ଜଳିବା ତ ତାର ଭାଗ୍ୟ, କିନ୍ତୁ ଚନ୍ଦ୍ରମା ଆଉ ରାତ୍ରିର ଆନ୍ତରିକତା ତାକୁ ଆହୁରି ଜଳାଏ। ତେବେ ତମେ କୁହ, ତମେ କୋଉଟା, ଜହ୍ନ ନା ରାତି ନା ସୂର୍ଯ୍ୟ? ଆଣ୍ଡ I Hope କି ଆପଣମାନଙ୍କୁ ଏଇ ଷ୍ଟୋରିଟା ପସନ୍ଦ ଆସିଥିବ। Thank you, bye.